ମୁଁ ଜ୍ୟୋତିର୍ମୟ ପଣ୍ଡା, ଚିଫ୍ ଅପରେଟିଂ ଅଫିସର, ହାଇଟେକ୍ ମେଡିକାଲ କଲେଜ। ଶୁଣନ୍ତୁ, ଗତକାଲି ପାଖାପାଖି 12ଟା ସମୟରେ ସେ ତାଙ୍କ ପୁଅ ଆସି କାନ୍ଦି କାନ୍ଦି ଆମ ଅଫିସରେ ଆମକୁ ତାର ଦୁଃଖ ଜଣାଇଲା ଯେ ସାର୍, ଡାକ୍ତର କହିଛନ୍ତି ମୋ ମାଆ ଆଉ ବଞ୍ଚିବନି, କିନ୍ତୁ ମୁଁ ଏ ନିଷ୍ପତ୍ତି ନେଇଛି ମୋ ମାଆକୁ ହରେଇବି, କିନ୍ତୁ ମାଆର ଅଙ୍ଗ ଯଦି କାହାର ଜୀବନକୁ ବଞ୍ଚାଇ ପାରେ ମୋ ମାଆର ଅମର ଆତ୍ମାକୁ ଶାନ୍ତି ମିଳିବ, ତେଣୁ ଆପଣ କୌଣସି ଉପାୟରେ ଏ ବ୍ୟବସ୍ଥା କରିପାରିବେ ଏବଂ ମୋତେ ସାହାଯ୍ୟ କରିପାରିବେ, ଅନୁଷ୍ଠାନ ତରଫରୁ ତା'ର ବ୍ୟବସ୍ଥା କରନ୍ତୁ। ତାପରେ ଆମେ ସଙ୍ଗେ ସଙ୍ଗେ ଛୋଟ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅର୍ଗାନାଇଜେସନ୍ ଅଛି, କଟକ ମେଡ଼ିକାଲ କଲେଜରେ ତାର ଅଫିସ୍ ଅଛି, ଆମେ ତାଙ୍କ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲୁ ଏବଂ ସେମାନେ ସେମାନଙ୍କ କର୍ମକର୍ତ୍ତାକୁ ଦିନ ଗୋଟେ ଦୁଇଟା ଭିତରେ ପଠାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଡକ୍ଟର ସିଆର୍ କର, ପ୍ରଫେସର ଏଚ୍ଓଡ଼ି ନେଫ୍ରୋଲୋଜି ଏସ୍ ବି ମେଡ଼ିକାଲ କଲେଜ, ସେ ବି ଆସି ପହଞ୍ଚିଥିଲେ ଏବଂ କାଲି ଦିନ 12ଟାରୁ ଆଜି ଆର୍ଲି ମର୍ଣ୍ଣିଂ ପର୍ଯ୍ୟନ୍ତ ଛୋଟର ଗାଇଡ଼ଲାଇନ୍ ଆଉ ନିଜ ତାଙ୍କ ପରିବାରର ସହମତି କ୍ରମେ ନିୟମ ଅନୁସାରେ ଯାହା ଯାହା ପଦକ୍ଷେପ ନେବା କଥା, ଡକ୍ୟୁମେଣ୍ଟାରୀ ଏଭିଡେନ୍ସ, ଲିଗାଲ୍ ପାର୍ଟ ସବୁଯାକ କମ୍ପ୍ଲିଟ୍ କଲା ପରେ, ତା'ର ବ୍ରେନ୍ ଡେଥ୍ ଡିକ୍ଲେୟାର୍ ହେଲା ପରେ ଆମେ ତାକୁ ଆଜି ସକାଳୁ କିଡ଼ନି ତା'ର ରିମୁଭ୍ କରାଗଲା ଏବଂ ଏ ରିମୁଭ୍ର ପ୍ରୋସିଜିଓର ପ୍ରାୟ ନିୟର୍ ଅବାଉଟ 3 ଆୱାର୍ସ ସମୟ ଲାଗିଲା। ଏଥିରେ ହାଇଟେକ୍ ମେଡ଼ିକାଲ କଲେଜର ୟୁରୋଲୋଜିର ଏଚ୍ଓଡ଼ି ଡକ୍ଟର କେପି ମିଶ୍ର, ନେଫ୍ରୋଲୋଜି ଡିପାର୍ଟମେଣ୍ଟର ଫାକଲ୍ଟି, ଆନେଷ୍ଟିଓଲୋଜି ଡିପାର୍ଟମେଣ୍ଟର ପ୍ରଫେସର ଟିମ୍ ଏବଂ ଓଟିର ସମସ୍ତ ନର୍ସିଂ ଷ୍ଟାଫ୍, ପାରାମେଡ଼ିକ୍ସ ଏବଂ ଏସ୍ୟୁ ମେଡ଼ିକାଲ କଲେଜର ପ୍ରଫେସର ହୋତା, ଯିଏକି ପ୍ରଫେସର ଏଚ୍ଓଡ଼ି ୟୁରୋଲୋଜି ଏବଂ ସିଆର୍ କର ନେଫ୍ରୋଲୋଜିଙ୍କ ମିଳିତ ଉଦ୍ୟମରେ ଏ ଅସ୍ତ୍ରୋପ୍ରଚାର ଆଜି ହୋଇପାରିଛି ଏବଂ ମୁଁ ସେହି ପରିବାର ପ୍ରତି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଈଶ୍ୱର ତାଙ୍କୁ ସହାୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ସେ ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ହେଉ ଏବଂ ଏହା ସେ ମାଆ ଜୀବନ ହରେଇ ତା ମାଆର ଅଙ୍ଗକୁ ଦାନ କରି ଯେଉଁ ନୂଆ ଏକ ଅଧ୍ୟାୟ ସୃଷ୍ଟି କଲା, ଯେଉଁ ତ୍ୟାଗମୟ ଜୀବନର ପରମ୍ପରା ସିଏ ସୃଷ୍ଟି କଲା, ତାହା ଆଜି ଉଦାହରଣ ହୋଇ ସମସ୍ତଙ୍କ ପାଖରେ ରହିବ ଏବଂ ଏହାଦ୍ୱାରା ସମସ୍ତେ ଅନୁପ୍ରାଣିତ ହୋଇ ଗୋଟିଏ ଜୀବନ ବଦଳରେ ଦୁଇ ଦୁଇଟି ଜୀବନ ବଞ୍ଚାଇବାର ନିଷ୍ପତ୍ତି ନେବେ। ଏହାଦ୍ୱାରା ସ୍ୱାସ୍ଥ୍ୟ ସେବା ଏବଂ ଦୁଃଖ ରୋଗରେ ଜରାଜୀର୍ଣ୍ଣ ହୋଇ ବଞ୍ଚୁଥିବା ମଣିଷଟି ମଧ୍ୟ ତା'ର କିଡ଼ନୀକୁ ପୁନଃ ଆଉଥରେ ପାଇ ଏକ ସହଜ ଜୀବନ ବଞ୍ଚିପାରିବ। ଗୋଟେ କଥା ହେଉଛି ଯେ ଛୋଟର ଯେଉଁ ଗାଇଡ଼ଲାଇନ୍ ରହିଛି, ଗୋଟେ କିଡ଼ନୀ ଆପଣ ରଖିବାକୁ ଚାହିଁଥିଲେ ରଖିପାରିଥାନ୍ତେ, ହାଇଟେକ୍ର ରାଇଟ୍ସ ଥିଲା ଆମ ପାଖରେ, ଯେହେତୁ ଟ୍ରାନ୍ସପ୍ଲାଣ୍ଟର ରିଲେଟେଡ଼୍ କେହି ପେସେଣ୍ଟ ଏବେ ୱିଲିଂନେସ୍ ନଥିଲେ, ତେଣୁ ଆମେ ଗୋଟେ କିଡ଼ନୀ ରଖିପାରିବୁ ନାହିଁ, କାରଣ କିଡ଼ନୀ ରଖିଲେ ଇମିଡ଼ିଏଟ୍ ତାକୁ ପ୍ରତିରୋପଣ କରିବାକୁ ପଡ଼େ। ଫଳଦ୍ୱାରା ଆମ ପାଖରେ ଡାଇଲିସିସ୍ ହେଉଥିବା ପେସେଣ୍ଟମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଆମେ ସେମାନଙ୍କ ପାଇଁ ଯଦି କାଡ଼ାଭେରିକ୍ ସ୍କୋପ୍ ଆମକୁ ମିଳେ, ଆମେ ତା'ର ପରବର୍ତ୍ତୀ ଟ୍ରାନ୍ସପ୍ଲାଣ୍ଟ ଏଇଠି ବି କରାଇପାରିବୁ ଏବଂ ଆମର ମଧ୍ୟ ସବୁ ପ୍ରକାର ସୁବିଧା ଏ ମେଡ଼ିକାଲ କଲେଜରେ 2007ରୁ ଅଛି ଏବଂ ଆମେ ନିୟମିତ ଭାବରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଛୁ।